पुणି ଛାଇ ଯାଇଛି ଦୁଃଖର କଳା ବାଦ। ଆଉ ଜଣେ ଲୋକପ୍ରିୟ ଅଭିନେତାଙ୍କୁ ହରାଇଛି ଓଲିଉଡ। ଓଲିଉଡ ଅଭିନେତା ରାଇମୋହନ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ଏହି ଖବର ଶୁଣି ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଏ ଖବରକୁ। ରାଇମୋହନଙ୍କର ପତ୍ନୀ ଓ ଦୁଇ ଝିଅ ଥିଲେ, ତେବେ ସେ କାହିଁକି ଏପରି ଚରମ ପଦକ୍ଷେପ ଉଠାଇଲେ ତାହାର କାରଣ ଜଣାପଡ଼ିନି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲେ ରାଇମୋହନ। ସେ ଦୀର୍ଘ ବର୍ଷ ଧରି ଫିଲ୍ମ ଜଗତ ସହ ଜଡ଼ିତ ଥିଲେ। କେତେବେଳେ ଖଳନାୟକ ରୋଲ୍ରେ ତାଙ୍କ ଡାଇଲଗ୍ ଦର୍ଶକଙ୍କ ହୃତ୍ସ୍ପନ୍ଦନ ବଢ଼ାଇ ଦେଉଥିଲା ତ କେତେବେଳେ ଇମୋସନାଲ୍ ରୋଲ୍ରେ ସେ ଦର୍ଶକ ଆଖିରେ ଲୁହ ନେଇ ଆସୁଥିଲେ। ଫିଲ୍ମ ସହ ଯାତ୍ରାରେ ବି ଅଭିନୟ କରି ସେ ନିଜ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। 1963 ମସିହାରେ ରାଇମୋହନ ପରିଡ଼ାଙ୍କ ଜନ୍ମ ହୋଇଥିଲା କେନ୍ଦୁଝର ଜିଲ୍ଲାରେ। ତାଙ୍କ ଘର କରଞ୍ଜିଆ କଲେଜରେ ସେ ପାଠପଢ଼ା ଶେଷ କରିବା ପରେ ଭୁବନେଶ୍ୱରସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେ ଏଠାରେ ନାଟକ ବିଭାଗର ଛାତ୍ର ଥିଲେ। ରାଇମୋହନ ପରିଡ଼ା 90 ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବା ସହିତ 15 ବଙ୍ଗଳା ଫିଲ୍ମରେ କାମ କରିଛନ୍ତି। ସେ 40 ଅଧିକ ନାଟକରେ ଅଭିନୟ କରିଥିବା ବେଳେ ଯାତ୍ରାରେ ମଧ୍ୟ କାମ କରିଛନ୍ତି। 1985 ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ରାଇମୋହନ। 1987 ସେ ସାଗର ଫିଲ୍ମରେ ପ୍ରଥମେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିଥିଲେ। ଏହାପରେ ଫିଲ୍ମ ସତ ମିଛ, ରାମ ଲକ୍ଷ୍ମଣ, ଆସିବୁ କେବେ ସାଜିମୁ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ତୁ ଥିଲେ ମୋ ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକା, ସିଂହବାହିନୀ, କୁଳନନ୍ଦନ, କଣ୍ଢେଇ ଆଖିରେ ଲୁହ, ଗୋଟିଏ ମଣିଷ ଗୋଟିଏ ଜଗା ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।